ବନ୍ଧୁଗଣ, ଆମାଜନ ଜଙ୍ଗଲର ନାମ ଶୁଣିବା ପରେ ଆମ ମନରେ ପ୍ରଥମେ ଯେଉଁ କଥା ଆସେ ତାହା ହେଉଛି ଆନାକୋଣ୍ଡା, ପାଇଥନ ଏବଂ କୋବ୍ରା ଭଳି ବିଭିନ୍ନ ପ୍ରକାରର ବିପଦପୂର୍ଣ୍ଣ ପ୍ରାଣୀ। ଲୋକମାନେ ବିଶ୍ୱାସ କରନ୍ତି ଯେ ଆମାଜନ ଜଙ୍ଗଲରେ ଏବେ ବି ଡାଇନୋସର ବାସ କରନ୍ତି ଏବଂ ଏହା କହିବା ସମ୍ପୂର୍ଣ୍ଣ ଠିକ୍, କାରଣ ଆମାଜନ ଜଙ୍ଗଲ ଏତେ ଘନ ଯେ ଏହାର କେବଳ 25% ଏପର୍ଯ୍ୟନ୍ତ ଦେଖାଯାଏ ଏବଂ ବାକି 75%ରେ ଏହି ଜଙ୍ଗଲ ଆମ ମଣିଷ ଠାରୁ କଣ ଲୁଚାଇ ରଖିଛି। ବୈଜ୍ଞାନିକମାନେ ମଧ୍ୟ ଏପର୍ଯ୍ୟନ୍ତ ଜାଣିପାରି ନାହାନ୍ତି ଏହି ଜଙ୍ଗଲର ବିଶାଳତା। ଆପଣ ଏହି ଘଟଣାରୁ ଅନୁମାନ କରିପାରିବେ ଯେ ପ୍ରତି ତୃତୀୟ ଦିନ ଏହି ଜଙ୍ଗଲରେ ଏକ ନୂତନ ଆବିଷ୍କାର ବାହାରକୁ ଆସୁଛି। ତେଣୁ ଆଜି ଏହି ଭିଡିଓରେ ଆମେ ଆପଣଙ୍କୁ ଆମାଜନ ଜଙ୍ଗଲ ବିଷୟରେ କିଛି ବିଶେଷ କଥା କହିବୁ ଏବଂ ଏହି ଜଙ୍ଗଲ କିପରି ଗଠିତ ହୋଇଥିଲା ତାହା ମଧ୍ୟ କହିବୁ। ତେଣୁ ଭିଡିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡିଓକୁ ଏକ ଲାଇକ୍ ଦିଅନ୍ତୁ। ବନ୍ଧୁଗଣ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ବିଶ୍ୱର ସବୁଠାରୁ ସୁନ୍ଦର ଏବଂ ଅଜବ ପ୍ରକାରର ପ୍ରାଣୀ ଆମାଜନ ଜଙ୍ଗଲରେ ଦେଖାଯାଏ। ଏହି ଜଙ୍ଗଲରେ ମିଳୁଥିବା ଆନାକୋଣ୍ଡା ଅନ୍ୟ ଦେଶମାନଙ୍କ ତୁଳନାରେ ବହୁତ ବଡ଼। ଏହା ବ୍ୟତୀତ ଏହା ମଧ୍ୟ ଦାବି କରାଯାଇଛି ଯେ ପ୍ରାଚୀନ କାଳର ବିପଦପୂର୍ଣ୍ଣ ସାପଗୁଡ଼ିକ ଏହି ଜଙ୍ଗଲରେ ଦେଖାଯାଆନ୍ତି, କାରଣ ଏହି ଜଙ୍ଗଲର ଜଳବାୟୁ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀ ପରି ଥିଲା। ଏହି ଜଙ୍ଗଲରେ ବୁଲେଟ ପିମ୍ପୁଡ଼ି ପରି ପିମ୍ପୁଡ଼ି ଏବଂ ଅନେକ ଅନନ୍ୟ ପ୍ରାଣୀ ଅଛନ୍ତି ଯାହା କେବଳ ଆମାଜନ ଜଙ୍ଗଲରେ ଦେଖାଯାଏ। ଆମେ ଆପଣମାନଙ୍କୁ ପୂର୍ବରୁ କହିଛୁ ଯେ ଏପର୍ଯ୍ୟନ୍ତ ଆମାଜନ ଜଙ୍ଗଲର ଅଧାରୁ କମ୍ ଅଞ୍ଚଳ ଦେଖାଯାଇଛି ଏବଂ ବାକି 75% ଏପରି ଯେଉଁଠାରେ ମଣିଷ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, କାରଣ ଏହା ଏତେ ଘନ ଯେ ଏହାର ଭିତରକୁ ଯିବା କୌଣସି ବିପଦ ଠାରୁ କମ୍ ନୁହେଁ ଏବଂ ଏତେ ଗଭୀର ଭିତରକୁ ପ୍ରଯୁକ୍ତି ବିଦ୍ୟା ସାମଗ୍ରୀ ନେବା ଆହୁରି କଷ୍ଟକର। ଆପଣ ଜାଣନ୍ତି ଯେ ଏହାର ଜଳବାୟୁ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ପୃଥିବୀ ପରି, ତେଣୁ ବୈଜ୍ଞାନିକମାନେ ମଧ୍ୟ ଏହି ଜଙ୍ଗଲରେ ଅଧିକ ହସ୍ତକ୍ଷେପ କରି ଏହାକୁ ନଷ୍ଟ କରିବାକୁ ଚାହାନ୍ତି ନାହିଁ। ପ୍ରାଣୀମାନଙ୍କ ବ୍ୟତୀତ ଆଦିବାସୀଙ୍କ ଅନେକ ପ୍ରଜାତି ମଧ୍ୟ ଆମାଜନ ଜଙ୍ଗଲ ଭିତରେ ବାସ କରନ୍ତି ଏବଂ ଏହି ଜଙ୍ଗଲ ଭିତରେ ଅନେକ ପ୍ରଜାତି ଅଛନ୍ତି ଯାହା ବିଷୟରେ କୌଣସି ଜଣାଶୁଣା ତଥ୍ୟ ନାହିଁ, ପର୍ଯ୍ୟନ୍ତ କିଛି ଜାଣିନାହୁଁ। ଏବଂ ଯଦି ଏହି କ୍ରମ ବର୍ଦ୍ଧିଷ୍ଣୁ ଆଧୁନିକ ପ୍ରଯୁକ୍ତିବିଦ୍ୟା ବିକାଶ ଯୋଗୁଁ ଏହି ଆମାଜନ ଜଙ୍ଗଲ ନଷ୍ଟ ହୋଇଯାଏ, ତେବେ ବିଶ୍ୱର ଅନେକ ଜୀବ ସବୁଦିନ ପାଇଁ ବିଲୁପ୍ତ ହୋଇଯିବେ। ଆମାଜନ ଜଙ୍ଗଲ ବିଷୟରେ ପ୍ରତିଦିନ ନୂତନ ଏବଂ ଅନନ୍ୟ ଜିନିଷ ସାମ୍ନାକୁ ଆସୁଛି। ପ୍ରାୟତଃ ଏଠାରେ ଅନେକ ପ୍ରକାରର ପରୀକ୍ଷଣ ଏବଂ ଅଧ୍ୟୟନ ଚାଲିଛି, ଯେପରିକି କିଛି ବର୍ଷ ପୂର୍ବେ 2017 ମସିହାରେ ଲିଡ୍ସ ବିଶ୍ୱବିଦ୍ୟାଳୟ ଏକ ଗବେଷଣାରେ ଜାଣିପାରିଲେ ଯେ ଆମାଜନ ଜଙ୍ଗଲ ଦ୍ୱାରା ଶୋଷିତ କାର୍ବନ ଡାଇଅକ୍ସାଇଡର ପରିମାଣ ଅନ୍ୟ କୌଣସି ସ୍ଥାନରେ ବ୍ୟବହୃତ ହୁଏ ନାହିଁ, ଯାହା ଯୋଗୁଁ ଏଠାରେ କାର୍ବନ ମହତ୍ୱାକାଂକ୍ଷା ବହୁତ କମ୍ ଏବଂ ଏହି କାରଣରୁ ଏଠାରେ ପରିବେଶ ଏତେ ଭଲ। ବୈଜ୍ଞାନିକ କାର୍ଲସ ନୋବେଲ ତାଙ୍କ ଗବେଷଣାରୁ କହିଛନ୍ତି ଯେ ଆଜି ଯେଉଁ ପ୍ରକାରର ଆମାଜନ ଜଙ୍ଗଲ କଟାଯାଉଛି ତାହା ଏହି ପୃଥିବୀ ପାଇଁ ବହୁତ କ୍ଷତିକାରକ ହୋଇପାରେ, କାରଣ ଏହି ଜଙ୍ଗଲ ସମଗ୍ର ବିଶ୍ୱକୁ 20%ରୁ ଅଧିକ ସ୍ୱଚ୍ଛ ଅମ୍ଳଜାନ ଯୋଗାଇଥାଏ। ଆମାଜନ ଜଙ୍ଗଲର କ୍ଷେତ୍ରଫଳ ଏତେ ବଡ଼ ଯେ ଏହା 9ଟି ଦେଶର ସୀମାକୁ ସ୍ପର୍ଶ କରେ, ଯେଉଁଥିରୁ ବ୍ରାଜିଲ 60%, ପେରୁ 13%, କଲମ୍ବିଆ 10% ଏବଂ ଅବଶିଷ୍ଟ ଗୋଆ, ଇକ୍ୱେଡର, ଭେନେଜୁଏଲା, ବଲିଭିଆ, ସୁରିନାମ ଏବଂ ଫରାସୀ ଗୁୟାନାରେ ବିସ୍ତାରିତ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପୃଥିବୀରେ ମିଳୁଥିବା ସମସ୍ତ ପ୍ରାଣୀଙ୍କ ମଧ୍ୟରେ ବିସ୍ତାରିତ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପୃଥିବୀରେ ମିଳୁଥିବା ସମସ୍ତ ପ୍ରାଣୀଙ୍କ ମଧ୍ୟରୁ ଏକ ତୃତୀୟାଂଶ କେବଳ ଆମାଜନ ଜଙ୍ଗଲରେ ଦେଖାଯାଇପାରେ। ଏହି ଜଙ୍ଗଲରେ ଗଛ ସଂଖ୍ୟା ପ୍ରାୟ 4 ବିଲିୟନ ବୋଲି କୁହାଯାଏ, ଯେଉଁଥିରେ 16,000ରୁ ଅଧିକ ପ୍ରଜାତି ଅଛନ୍ତି। ବନ୍ଧୁଗଣ, ଏହି ଜଙ୍ଗଲର କୀଟ ପତଙ୍ଗ ବିଷୟରେ ମଧ୍ୟ ବହୁତ ଆଲୋଚନା କରାଯାଏ। କୁହାଯାଏ ଯେ ଏଠାରେ ମିଳୁଥିବା ସମସ୍ତ ପ୍ରକାରର କୀଟ ପତଙ୍ଗ ଏବଂ ପ୍ରାଣୀ ମଧ୍ୟ ବୈଜ୍ଞାନିକମାନେ କେବଳ କିଛି ପ୍ରତିଶତ ଖୋଜି ପାଇଛନ୍ତି। ଏଠାରେ ମିଳୁଥିବା ବୁଲେଟ ପିମ୍ପୁଡ଼ି ସାଧାରଣ ପିମ୍ପୁଡ଼ି ପରି ନୁହେଁ। କୁହାଯାଏ ଯେ ଯଦି ସେମାନେ ମଣିଷକୁ କାମୁଡ଼ି ଦିଅନ୍ତି ତେବେ ଏହା ଗୁଳି ପରି ଅନୁଭବ ହୁଏ। ଯଦିଓ ସେମାନେ ସାଧାରଣ ପିମ୍ପୁଡ଼ି ପରି ଛୋଟ ଦେଖାଯାଆନ୍ତି, କିନ୍ତୁ ସେମାନଙ୍କ ଦଂଶନରେ ଏକ ଅତ୍ୟନ୍ତ ବିପଦଜନକ ବିଷ ମିଳିଥାଏ। ପିମ୍ପୁଡ଼ି ପରେ ଏଠାରେ ପିମ୍ପୁଡ଼ି ବିଷୟରେ ମଧ୍ୟ ବହୁତ ଆଲୋଚନା କରାଯାଏ, କାରଣ ଏଠାରେ 3000ରୁ ଅଧିକ ପ୍ରଜାତିର ମାକପୋଡ଼ି ମିଳିଥାଏ, ଯାହା ମଧ୍ୟରୁ ଅଧିକାଂଶ ବିପଦଜନକ ଏବଂ ବିଷାକ୍ତ। ଏହି ଜଙ୍ଗଲରେ ରେଣ୍ଟାଲା ମାକପୋଡ଼ିକୁ ସବୁଠାରୁ ବିପଦଜନକ କୁହାଯାଏ। କୁହାଯାଏ ଯେ ଏହି ମାକପୋଡ଼ି ତାର କେଶକୁ ଏକ ବିପଦଜନକ ଅସ୍ତ୍ର ଭାବରେ ବ୍ୟବହାର କରେ। ଯଦି ଭୁଲରେ ଏହା ମଣିଷକୁ କାମୁଡ଼ି ଦିଏ ତେବେ ଏହା ମଣିଷକୁ ମାରିପାରେ। ଯଦି ଏହା ଆଖିରେ ଆଘାତ କରେ ତେବେ ଏହା ଗୁରୁତର ଭାବରେ ଆଘାତ କରେ। ବର୍ତ୍ତମାନ ଏହି ଜଙ୍ଗଲ ବିଷୟରେ କେବଳ କିଛି ବିଶେଷ ଜିନିଷ ଦେଖାଯାଏ, ତେଣୁ ଏହି ଜଙ୍ଗଲ ବିଷୟରେ କିଛି ବିଶେଷ କଥା, କିନ୍ତୁ ଏସବୁ ମଧ୍ୟରୁ ସବୁଠାରୁ ବିଶେଷ କଥା ହେଉଛି ଏହି ଜଙ୍ଗଲ କିପରି ଗଠିତ ହୋଇଥିଲା। ଏହା ଜାଣି ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ଆପଣ କହିପାରିବେ ଯେ ଆମାଜନ ଜଙ୍ଗଲ ଯେପରି ସୃଷ୍ଟି ହୋଇଥିଲା ଏହା ପ୍ରାୟ ଅଧା ପୃଥିବୀକୁ ନଷ୍ଟ କରିଦେଇଛି। ସମ୍ପ୍ରତି କିଛି ଅଧ୍ୟୟନରୁ ଜଣାପଡ଼ିଛି ଯେ ଡାଇନୋସର ଭଳି ବଡ଼ ପ୍ରାଣୀଙ୍କୁ ହତ୍ୟା କରିଥିବା ଗ୍ରହାଣୁ ଏକ ନୂତନ ଅଦ୍ଭୁତ ଉଷ୍ମକଟିବନ୍ଧୀୟ ଜଙ୍ଗଲ ଗଠନ ପାଇଁ ଦାୟୀ। ଏହି ଉଷ୍ମକଟିବନ୍ଧୀୟ ଜଙ୍ଗଲ ପ୍ରାୟ 65 ନିୟୁତ ବର୍ଷ ପୂର୍ବେ ପୃଥିବୀ ସହିତ ଆଘାତ କରିଥିବା ଏକ ଗ୍ରହାଣୁ ଯୋଗୁଁ ସୃଷ୍ଟି ହୋଇଥିଲା ଏବଂ ଏହାପରେ କ୍ରଟାସିୟସ୍ ଗଣ ବିଲୁପ୍ତ ହୋଇଥିଲା, ଯାହା ପୃଥିବୀର ସମ୍ପୂର୍ଣ୍ଣ ମୁହଁ ବଦଳାଇ ଦେଇଥିଲା। ଏହି ସମୟ ମଧ୍ୟରେ ପୃଥିବୀ ଉପରେ ରାଜତ୍ୱ କରୁଥିବା 25 କିଲୋଗ୍ରାମରୁ ଅଧିକ ଓଜନର ପ୍ରାୟ 75 ପ୍ରଜାତିର ପ୍ରାଣୀ ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଗଲେ। ଏହି ଗଣ ବିଲୁପ୍ତ ମୁଖ୍ୟତଃ ଦୁଇଟି କାରଣ ଯୋଗୁଁ ହୋଇଥିଲା, ଯାହା ଡାଇନୋସର ଭଳି ଭୟଙ୍କର ପ୍ରାଣୀଙ୍କ ଚିହ୍ନ ପୋଛି ଦେଇଥିଲା। ପ୍ରଥମତଃ, ପ୍ରାୟ 65 ନିୟୁତ ବର୍ଷ ପୂର୍ବେ 10 କିଲୋମିଟର ଆକାରର ଏକ ବିଶାଳ ଗ୍ରହାଣୁ ଆମ ପୃଥିବୀ ସହିତ ଆଘାତ କରିଥିଲା ଏବଂ ଏହା ଧକ୍କା ହୋଇଥିଲା ଏବଂ ଏହି ଗ୍ରହାଣୁ ଉପରେ ପୃଥିବୀର ସହିତ ଆଘାତ କରିଥିଲା।